କୁହାଯାଏ, ମନୁଷ୍ୟର ଉଚ୍ଚତା କି ଶରୀର ନୁହେଁ, ବରଂ ତା କର୍ମ ସ୍ଥିର କରିଥାଏ ତାର ପରିଚୟ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଶାରୀରିକ ଉଚ୍ଚତା କୌଣସି ପ୍ରକାରେ ସେମାନଙ୍କୁ ସଫଳତାର ଶିଖର ଛୁଇଁବାରେ ପ୍ରତିବନ୍ଧକ ସାଜି ପାରିନଥାଏ। ଏଇ ଯେମିତି ପାରା ଆଥଲିଟ୍ କେ ୱାଇ ଭେଙ୍କଟେଶ, ଏମିତି ବହୁତ କମ୍ ଥର ହୋଇଥାଏ ଯେତେବେଳେ ପୁରସ୍କାର ପ୍ରଦାନକାରୀ ଅତିଥି ପୁରସ୍କାର ବିଜେତାଙ୍କ ସହିତ ମଞ୍ଚ ତଳକୁ ଓହ୍ଲାଇ ଆସନ୍ତି। ତେବେ ରାଷ୍ଟ୍ରପତି ଭବନରେ ଗତ ମଙ୍ଗଳବାର ଏମିତି ହିଁ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାରା ଆଥଲେଟ୍ ଭେଙ୍କଟେଶଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। ଭେଙ୍କଟେଶ ୱାର୍ଲଡ ଡ୍ୱାର୍ଫ ଗେମ୍ସରେ ଅନେକ ମେଡାଲ ଜିତିଛନ୍ତି। କ୍ରୀଡ଼ା ଓ ଏହାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବା ପାଇଁ ଭେଙ୍କଟେଶଙ୍କୁ ସମ୍ମାନିତ କରାଯାଇଛି। ଯେତେବେଳେ ଭେଙ୍କଟେଶଙ୍କୁ ସମ୍ମାନିତ କରାଯାଉଥିଲା ସେତେବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଳିମାଡ଼ ଭିତରେ ଭେଙ୍କଟେଶ ଯେତେବେଳେ ମଞ୍ଚ ନିକଟକୁ ଯାଉଥିଲେ ସମସ୍ତଙ୍କ ନଜର ତାଙ୍କ ଉପରେ କେନ୍ଦ୍ରୀଭୂତ ଥିଲା। ସେ ଷ୍ଟେଜ୍ ନିକଟରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦେଖିଲେ ଯେ ଭେଙ୍କଟେଶ ବାମନ ହୋଇଥିବାରୁ ଦୁହିଁଙ୍କ ମଧ୍ୟରେ ଉଚ୍ଚତା ବ୍ୟବଧାନ ଅଧିକ ରହିଛି। ଏହାପରେ ରାଷ୍ଟ୍ରପତି ଭେଙ୍କଟେଶଙ୍କୁ ପାହାଚରୁ ଓହ୍ଲାଇ ତଳକୁ ଯିବାକୁ କହିଥିଲେ, ଯଦ୍ୱାରା ଦୁହେଁ ଏକ ସମତଳରେ ଛିଡ଼ା ହୋଇପାରିବେ। ଏହାପରେ ଭେଙ୍କଟେଶ ତଳକୁ ଓହ୍ଲାଇଥିଲେ, ତାଙ୍କ ସହିତ ରାଷ୍ଟ୍ରପତି ବି ତଳକୁ ଓହ୍ଲାଇ ଆସିଥିଲେ, ଆଉ ତାପରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହା ଦେଖି ତାଳି ମାଡ଼ରେ କମ୍ପି ଉଠିଥିଲା ରାଷ୍ଟ୍ରପତି ଭବନର ଦରବାର ହଲ୍। This award is really my dream. Getting into the Rashtrapati Bhavan is a big this one. It's not easy to everyone to go and step in. And that too from Excellency, the President of India. Really, really very this one, madam. KY Venkatesh heuchanti Karnataka para athlete, jahanko uchchata matra 4 foot 2 inch. 2005 re anushthita 4th Vishwa Dwarf Games re 6 padak jiti। ସେ ନିଜ ନାଁ ଲିମ୍କା ବୁକ୍ ଅଫ୍ ରେକର୍ଡସ୍ରେ ଲେଖାଇଥିଲେ। ସେ ପ୍ରଥମ ଭାରତୀୟ ଭାବରେ ଏହି ଗେମ୍ସରେ ଦେଶର ପ୍ରତିନିଧିତ୍ୱ କରିଥିଲେ। ସେ ଆଥଲେଟିକ୍ସ ଓ ବ୍ୟାଡମିଣ୍ଟନରେ ଦେଶ ପାଇଁ ପଦକ ଜିତିଥିଲେ। ଏବେ ସେ ବୃତ୍ତିଗତ କ୍ରୀଡ଼ାରୁ ଅବସର ନେଇସାରିଛନ୍ତି, କିନ୍ତୁ କର୍ଣ୍ଣାଟକ ପାରା ବ୍ୟାଡମିଣ୍ଟନ ସଂଘର ସଚିବ ଅଛନ୍ତି। ବୋନ୍ ଗ୍ରୋଥ୍ ଡିଜର୍ଡର୍ ଯୋଗୁଁ ତାଙ୍କ ଉଚ୍ଚତା ସ୍ୱାଭାବିକ ହୋଇପାରିନଥିଲା। ଏହା ସତ୍ତ୍ୱେ ନିଜର କମ୍ ଉଚ୍ଚତାକୁ କେବେ ବି ନିଜ ସଫଳତାର ବାଟ ଓଗାଳିବାକୁ ଦେଇନାହାନ୍ତି। 2012ରେ ହୋଇଥିବା ସ୍ପାନିସ୍ ପ୍ୟାରା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସେ ବ୍ରୋଞ୍ଜ ପଦକ ଜିଣିଥିଲେ। ଏଥିସହ 2009 ୱାର୍ଲଡ ଡ୍ୱାର୍ଫ ଗେମ୍ସରେ ଡିସ୍କସ୍ ଥ୍ରୋରେ ଗୋଲ୍ଡ ମେଡାଲ, ଜାଭଲିନ୍ରେ ବ୍ରୋଞ୍ଜ ଏବଂ ବ୍ୟାଡମିଣ୍ଟନ ସିଙ୍ଗଲ ଓ ଡବଲ୍ସ ଇଭେଣ୍ଟରେ ପଦକ ପାଇଥିଲେ। ଭାରତ ସରକାର ତାକୁ ଚଳିତ ବର୍ଷ January 26 ଦେଶର ଚତୁର୍ଥ ବଡ଼ ବେସାମରିକ ସମ୍ମାନ ପଦ୍ମଶ୍ରୀ ଦେବାକୁ ଘୋଷଣା କରିଥିଲେ। ସେ ବି ମୋତେ ବହୁତ ଥର ଗାଇଡ଼ କରିଛନ୍ତି କି କେମିତି କ'ଣ ହୁଏ, କ'ଣ କରିବା କଥା। ଆଉ ସେ ଆମ ସହିତ ବହୁତ ଥର ଟୁର୍ରେ ବି ଯାଇଥିଲେ ଆଜ୍ ଏ ଆଥଲିଟ୍ ମ୍ୟାନେଜର। ଆଉ ସେ ସବୁ ଆମ ବୁଝାମଣା କରୁଥିଲେ। ସେ ଗୋଟେ ବହୁତ ଭଲ ଲୋକ ଆଉ ବହୁତ ହନେଷ୍ଟ। ସମସ୍ତଙ୍କୁ ବୁଝିବା କଥା କି ଦେଶ ବହୁତ ଆଗକୁ ଗଲାଣି, ତ ଏବେ କିଏ ପ୍ୟାରା ନୁହଁ କିଏ ଏମିତି ନୁହେଁ, ସମସ୍ତେ ସମାନ୍ତର। ବ୍ୟୁରୋ ରିପୋର୍ଟ, ଓଟିଭି।